ଭିଜିଲାନ୍ସ ଆଲରେ ନୟାଗଡ଼ ସବ୍ ରେଜିଷ୍ଟର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ଛାପା ଭୁବନେଶ୍ୱର ଭିଜିଲାନ୍ସ ସ୍ପେଶାଲ ଜଜ୍ଙ୍କ ନିର୍ଦ୍ଦେଶ କ୍ରମେ ଚାଲିଛି ଚଢ଼ାଉ। ସବ୍ ରେଜିଷ୍ଟ୍ରାର ଶାଶ୍ୱତ କୁମାର ପଟ୍ଟନାୟକ ନୟାଗଡ଼ ଲେନ୍ 4 ସ୍ଥିତ ଭଡ଼ା ଘର, କେନ୍ଦ୍ରାପଡ଼ା ତଲାବାରଙ୍ଗ ସ୍ଥିତ ଘର ଏବଂ ନୟାଗଡ଼ ସରକାରୀ କାର୍ଯ୍ୟାଳୟ, କେନ୍ଦ୍ରାପଡ଼ା କୁଦନଗରୀ ଅନ୍ତର୍ଗତ ତାଳଗାଁ ପୈତୃକ ଘର, ପେଣ୍ଠ ସ୍ଥିତ ସମ୍ପର୍କୀୟ ଘର ଏବଂ ଅନ୍ୟ ଏକ ସ୍ଥାନରେ ମଧ୍ୟ ଚଢ଼ାଉ ଜାରି ରହିଛି। 8 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ ଷ୍ଟାଫ୍ ମାନେ ମଧ୍ୟ ଚଢ଼ାଉରେ ସାମିଲ ରହିଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ନୟାଗଡ଼ରୁ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଶିବରାମ ମହାପାତ୍ର। ଶିବରାମ, ବର୍ତ୍ତମାନ ଯେହେତୁ ଆପଣ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଚଢ଼ାଉ ମଧ୍ୟ ଜାରି ରହିଛି, ପୁରାପୁରି ସ୍ଥିତି କ'ଣ ଆପଣ ଦେଖୁଛନ୍ତି? ଚଢ଼ାଉରେ କେତୋଟି ଟିମ୍ ରହିଛନ୍ତି ଏବଂ ପ୍ରତିକ୍ରିୟା କ'ଣ ଆସୁଛି, ଏହା ଭିତରେ କିଛି ଜଣାପଡ଼ିଲାଣି କି ଶିବରାମ? ଦେଖନ୍ତୁ ମନ୍ଦାଗିନ, ସିଧାସଳଖ ଭାବେ ଆମେ ଯାହା ଚିତ୍ର ଦେଖୁଛନ୍ତି ଯେ ନୟାଗଡ଼ ଯେଉଁ ସବ୍ ରେଜିଷ୍ଟ୍ରାର ରହିଛନ୍ତି ଶାଶ୍ୱତ କୁମାର ପଟ୍ଟନାୟକ, ଶାଶ୍ୱତ କୁମାର ପଟ୍ଟନାୟକଙ୍କର କେନ୍ଦ୍ରାପଡ଼ାସ୍ଥିତ ବାସଭବନ ଏବଂ ତାଙ୍କର ଅନ୍ୟାନ୍ୟ ସ୍ଥାନରେ ଥିବା ଘର, ଏବଂ ସେ ଯେହେତୁ ନୟାଗଡ଼ର ସବ୍ ରେଜିଷ୍ଟ୍ର ଭାବରେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି, ନୟାଗଡ଼ର ସବ୍ ରେଜିଷ୍ଟ୍ର ହିସାବରେ ସେ ନୟାଗଡ଼ର ଦେବତ କଲୋନୀ 4th ଲେନ୍ରେ ଭଡ଼ା ଘରେ ରହୁଛନ୍ତି ଏବଂ ତାଙ୍କ ଭଡ଼ା ଘରେ ଭିଜିଲାନ୍ସ ଛାପା ମାରିଛି। ଗତକାଲି ମଧ୍ୟ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଥିଲା ଏବଂ ଆଜି ମଧ୍ୟ ଭିଜିଲାନ୍ସ ପକ୍ଷରୁ ଯେଉଁ ମିଳିତ ଭାବରେ ପ୍ରାୟ 4ରୁ ଉର୍ଦ୍ଧ୍ୱ ସ୍ଥାନରେ ଚଢ଼ାଉ ଜାରି ରହିଛି। ଭିଜିଲାନ୍ସର ଡିଏସ୍ପି, ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ଲଗାତାର ଭାବେ ଚଢ଼ାଉ ଜାରି ରଖିଛନ୍ତି। ଆମେ ଅତୀତରେ ଯେତେବେଳେ ଦେଖିବା, ନୟାଗଡ଼ ସବ୍ରେଷ୍ଟର ହେଉ କିମ୍ବା ଅନ୍ୟ ସବ୍ରେଷ୍ଟର ହେଉ, ଯେଉଁଭଳି ଭାବରେ ସବ୍ରେଷ୍ଟର ଅଫିସରେ ଲାଞ୍ଚ କାରବାରର ସଙ୍ଗୀନ ଅଭିଯୋଗ ବାରମ୍ବାର ସାମ୍ନାକୁ ଆସିଛି ଏବଂ ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏଇ ଯେଉଁ ଭିଜିଲାନ୍ସ ରେଡ୍ ଚାଲିଛି, ଏ ଭିଜିଲାନ୍ସ ରେଡ୍ରେ କହିପାରିବା ଗୋଟିଏ ପକ୍ଷେ ଯେଉଁ ନୟାଗଡ଼ ସବ୍ରେଷ୍ଟ ଅଛନ୍ତି ଶାଶ୍ୱତ କୁମାର ପଟ୍ଟନାୟକ, ତାଙ୍କର ବିଭିନ୍ନ ସ୍ଥାନରେ ଯେଉଁଭଳି ଭାବରେ କେଉଁଠି କେଉଁଠି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ରହିଛି ତାର ତଦନ୍ତ ଏବଂ ତାର ଖୋଳତାଡ଼ କରୁଛି ଭିଜିଲାନ୍ସ ଟିମ୍। ମନ୍ଦାକିନୀ, ନିହାତି ଭାବରେ ଶିବରାମ, ଯେମିତି ବର୍ତ୍ତମାନ ଖୋଳତାଡ଼ ଜାରି ରହିଛି ଏବଂ ଖୋଳତାଡ଼ ପରେ ଅନ୍ୟାନ୍ୟ ସତ୍ୟ ସାମ୍ନାକୁ ଆସିବ, ତେଣୁ ନଜର ରଖିଥାନ୍ତୁ ଆପଣ। ବହୁତ ବହୁତ ଧନ୍ୟବାଦ ଶିବରାମ ଆପଣଙ୍କର ତମାମ ସୂଚନା ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।